ଦଳରେ ଥାଇ ବ୍ଲାକମେଲ୍ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ଏଭଳି ନୀତିକୁ ସମାଲୋଚନା କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି ସୌମ୍ୟ ବାବୁ କେତେ ଥର ଦଳ ପରିବର୍ତ୍ତନ କରିଛନ୍ତି ତା ସମସ୍ତେ ଜାଣନ୍ତି। ବିଗତ ଦିନରେ ବି ଏପରି ବ୍ଲାକମେଲ୍ ରାଜନୀତି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓ ଲୋକଙ୍କ ପାଖକୁ ଯାଇ ଅଭିଯୋଗର ସମାଧାନ କରିଛନ୍ତି। ସେଥିରେ ସୌମ୍ୟ ବାବୁଙ୍କର କେଉଁଠି ଅସୁବିଧା ରହିଲା ବୋଲି ଅତନୁ ପ୍ରଶ୍ନ କରିଛନ୍ତି। ବ୍ଲାକମେଲ୍ କରିବା କିମ୍ବା ରାଜନୈତିକ ସଂକୀର୍ଣ୍ଣତାକୁ ନେଇ ଚାଲିବା ଠିକ୍ ନୁହେଁ। ସୌମ୍ୟ ବାବୁ ଯେଉଁ ମନ୍ତବ୍ୟ ଦେଉଛନ୍ତି ବା ଲେଖୁଛନ୍ତି ତାକୁ ବିରୋଧ କରାଯାଉଛି। ତାଙ୍କ ଲେଖାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ସୌମ୍ୟ ଦଳ ବିରୋଧୀ କାମରେ ଲିପ୍ତ ଅଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦଳର ସଭାପତି ନିଷ୍ପତ୍ତି ନେବେ ବୋଲି ଅତନୁ କହିଛନ୍ତି। ବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ହେଉଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କେଉଁ ଦଳରୁ କେଉଁଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତାହା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ସମୟ ଯେଉଁ ମନ୍ତବ୍ୟ ଲେଖୁଛନ୍ତି କିମ୍ବା କହୁଛନ୍ତି ତାକୁ ତ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏ ଜିନିଷ ଆଦୌ ଠିକ୍ ନୁହେଁ।